ଆଜି ଏଇ ପବିତ୍ର ଶୁକ୍ରବାର ମହାଷ୍ଟମୀ, ମା ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳ ଗ୍ରାମରେ ମାଙ୍କର ଷୋଡ଼ଶ ଉପଚାର ପୂଜା ବିଧି ମୁତାବକ ପୂଜା ଅର୍ଚ୍ଚନା ବନ୍ଦନା କାର୍ଯ୍ୟକ୍ରମ ଚାଲିଛି। ଏଇଠି ଆପଣମାନେ ଦେଖନ୍ତୁ, ପ୍ରଭୁଙ୍କ ପାଦ ତଳେ କଥା ହେଉଛି କେମିତି ଦୀପ ନୈବେଦ୍ୟ ସବୁ ଥୁଆ ହେଇଛି। ତେଣୁ ଆଜି କେଉଁ ଦୂର ଦୂର ସ୍ଥାନରୁ ଆସି ଭକ୍ତମାନେ ସବୁ ପହଞ୍ଚିବେ। ସେମାନେ ଏଠି ପ୍ରଭୁଙ୍କର ଗୁଣଗାନ କରିବା ସହିତ ମାଙ୍କର କୃପା ନିଶ୍ଚିତ ପ୍ରାପ୍ତି ହେବେ। ଜଗତ ଉଦ୍ଦେଶ୍ୟରେ କରାଯାଉଥିବା କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଭାଗ ନିଅନ୍ତୁ। ଜଗତ ମଙ୍ଗଳ ପାଇଁ କୁହନ୍ତୁ, ଜଗତର ମଙ୍ଗଳ ହଉ, ବୋଲାମ ବାର ହରି ବୋଲ। ସମସ୍ତ ଶରଣାଗତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ବୋଲାମ ବାର ହରି ବୋଲ। ସମସ୍ତ ଅନୁସରଣମାନଙ୍କ ଦେହ ଆରୋଗ୍ୟ ରହୁ, ବୋଲାମ ବାର ହରି ବୋଲ। ଜଗତରୁ କଳିଯାଇ ସତ୍ୟ ପ୍ରକାଶ ହଉ, ବୋଲାମ ବାର ହରି ବୋଲ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ମା କରୁଣାମୟୀ ସନ୍ତୋଷୀ ସମସ୍ତଙ୍କ ଉପରେ ପଣତ ଘୋଡ଼େଇ ଥାଉ, ବୋଲାମ ବାର ହରି ବୋଲ। ଆଜି ଏହି ଶୁଭ ମୁହୂର୍ତ୍ତରେ ମହାଷ୍ଟମୀ ତିଥିରେ ଆପଣଙ୍କର କଥା ହେଉଛି ଅଷ୍ଟ ମାତୃକାକୁ ଆବାହନ କରି, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଆବାହନ କରି, ସର୍ବମଙ୍ଗଳାଙ୍କୁ ଆବାହନ କରି, ମା ସଙ୍କଟ ତାରିଣୀକି ଆବାହନ କରି, ମା ବିରଜାଙ୍କୁ ଆବାହନ କରି, ମା ଚର୍ଚ୍ଚିକାଙ୍କୁ ଆବାହନ କରି, ମା ସମଲେଶ୍ୱରୀଙ୍କୁ ଆବାହନ କରି, ମା ଭଗବତୀକି ଆବାହନ କରି, ମା ଶାରଳାଙ୍କୁ ଆବାହନ କରି, ମା ଭଗବତୀଙ୍କୁ ଆଉ ମା ମଳାଶୁଣୀକୁ ଆବାହନ କରି, ମା ବୃନ୍ଦାରାଣୀକି ଆବାହନ କରି, ସର୍ବ ଦେବାଦେବୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଦେବାଦେବୀଙ୍କୁ ଆବାହନ କରି ଜଗତ ମଙ୍ଗଳ ପାଇଁ ଏଠି କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ ଏବଂ ଶାନ୍ତି ସୁଖରେ ରୁହନ୍ତୁ। ବାବୁରେ, ମାତୃଶକ୍ତି ଆମ ଶରୀର ଭିତରେ ବିରାଜମାନ କରିଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ହେଉଛି ଏକାମତ। ତେଣୁ ପିଣ୍ଡରେ ଯିଏ ଅଛି, ସେ ପୁଣି ବ୍ରହ୍ମାଣ୍ଡରେ ଅଛି। ବ୍ରହ୍ମାଣ୍ଡରେ ଆମେ ଖୋଜିଲେ ପାଇବାନି, ପିଣ୍ଡରେ ଖୋଜିଲେ ପାଇବା। ତେଣୁ କଥା ହେଉଛି, ଆମେ ଯଦି କଥା ସେଇ ପ୍ରଭୁଙ୍କ ପାଖରେ ଶରଣରେ ରହିବା, ଅନୁସରଣରେ ରହିବା ଆଉ ସମର୍ପିତ ଭାବରେ ରହିବା, ଗୁରୁ କରି ତତ୍ତ୍ୱ ବୁଝିବା, ଗୁରୁ ବତେଇଥିବା ବାଟରେ ଚାଲିବା, ନିଶ୍ଚିନ୍ତ ଜଗନ୍ନାଥ ଆମକୁ ସାହାଯ୍ୟ ହେବେ, ମା ସନ୍ତୋଷୀ ସାହାଯ୍ୟ ହେବେ। କାହାର କଥା ହେଉଛି ଚାକିରି ହେଉନି, କାହାର ବେପାର ହେଉନି, କାହାର ସନ୍ତାନ ହେଉନି, କାହାର କଥା ହେଉଛି ମୁକ୍ତି ପଥ ଜାଣିପାରୁନି, ତେଣୁ ମାଆଙ୍କ ଦୟାରୁ ସେ ନିଶ୍ଚିନ୍ତ ମୁକ୍ତି ପଥ ପାଇପାରିବ। ମା ନିଶ୍ଚିନ୍ତ ପଣତ ଘୋଡ଼େଇ ରଖିବ। ମା ନିଶ୍ଚୟ ଦୟା କରିବ। ଆସି ଗୁରୁ ପହଞ୍ଚିବେ, ସେ ନିଶ୍ଚିନ୍ତ କଥା ହେଉଛି ଭଗବାନଙ୍କ କୃପା ପାଇବ। ଭଗବାନଙ୍କର କୃପା ପାଇବା ପାଇଁ ହେଲେ ମା କରୁଣାମୟୀ ସନ୍ତୋଷୀର ପଣତ ତଳେ ରହିବାକୁ ପଡ଼ିବ। ତେଣୁ ମା କରୁଣାମୟୀ, ଦୟା କର ମା। ଜଗତର ଏଇ ଯେଉଁ ବିପଦ ସମୟରେ ଯେଉଁ ଟିକେ ପଣତ ଘୋଡ଼େଇ ଦିଏ ସମସ୍ତଙ୍କୁ। କାରଣ ଜଗତରେ ଯେଉଁ ବିଭ୍ରାଟ ଲାଗିଲାଣି, ଯେଉଁ ଯୁଦ୍ଧ ଲାଗିଲାଣି, ସାରା ସଂସାରକୁ ଚରିଯିବ, ସାରା ସଂସାରରେ ବିରାଜମାନ କରିବ, ସାରା ସୃଷ୍ଟିରେ ବିରାଜମାନ କରିବ। ଏ ଯୁଦ୍ଧ ବିଭୀଷିକାରୁ ରକ୍ଷା କରିବା ପାଇଁ, ଏ ବାତ୍ୟା ବନ୍ୟାରୁ ରକ୍ଷା କରିବା ପାଇଁ ଆଉ ଭୂମିକମ୍ପରୁ ରକ୍ଷା କରିବା ପାଇଁ ସମସ୍ତେ ତୋର ଅଭୟ ପାଦପଦ୍ମକୁ ଆଶା କରିଛନ୍ତି। ମା କରୁଣାମୟୀ, ଯେଉଁମାନେ ଘଟ ସ୍ଥାପନା କରୁଛନ୍ତି, ଯେଉଁମାନେ ଭକ୍ତିରେ ଡାକୁଛନ୍ତି, ସେମାନଙ୍କୁ ଟିକେ କୃପା କର ମା। ମା କରୁଣାମୟୀ, ଆଉ କିଛି ମୁଁ କହିବିନି। ଜଗତ ଉଦ୍ଦେଶ୍ୟରେ ଜଗତର ମଙ୍ଗଳ ହଉ, ବୋଲାମ ବାର ହରି ବୋଲ। ସମସ୍ତ ଅନୁସରଣମାନଙ୍କର କୃପା ପୋଷଣ କର, ଅନୁସରଣମାନଙ୍କୁ ପଣତ ଘୋଡ଼େଇଥା, ଏତିକି ମୋର ନିବେଦନ। ଜୟ ମା ସନ୍ତୋଷୀ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ଶ୍ରୀ ରାଧାକୃଷ୍ଣ। ମା ସନ୍ତୋଷୀ କି ଜୟ। ମହାଷ୍ଟମୀରେ ମା କରୁଣାମୟୀ, ଦୁର୍ଗତିନାଶିନୀ, ସଙ୍କଟ ତାରିଣୀ, ପରମ ବୈଷ୍ଣବୀ ମା ସନ୍ତୋଷୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି ଜଗତକୁ ମୋର ମଙ୍ଗଳ କାମନା। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।